ভিডিও কে স্টার্ট করে দেমা। যেটা কি মুই পহলা ভিডিও তে আপন মানকু বতেইছিলি কি ছুয়া মানকর সঙ্গে আপন মানে কেনতা করি কথা লাগি পারবে, কেনতা করি শিখে পারবে। তো মুই সেতর সে ভিডিও তে বতেইছিলি আপন মানকু 15টা ওয়ার্ড। তো ফের সে মুই আজকে নেই করি আসিছে 15টা ওয়ার্ড, যেটা কি আপন মানে আপন মানকর ডেইলি ইউজ রে সবুদিন ছুয়া মানকে কেনতা করি শিখে পারবে। তো চালুন লেট নি করি করি আজর ভিডিও কে স্টার্ট করে দেমা। তো আজকে আমি ফার্স্ট ওয়ার্ড নেই করি আসিছে ইটস ওকে। ଯେନ୍ତା କି ଛୁଆ ମାନକେ ଆମେ କହିସୁ କି ନି କି କିଛି ବି ଖେଳୁଥିବେ କିଛି ବି କରୁଥିବେ, ତ ଆମେ କହିସୁ ସବୁବେଳେ ହଁ ବେଟା ଚଲ୍ବା, ହଁ ବେଟା ଚଲ୍ବା, ଜାଣ ବି କରିଦେଲୁ ଚଲ୍ବା। ତ ଚଲ୍ବା କି କାଁ କହିସନ୍ ଇଂଲିଶ ଥି ଇଟ୍ସ ଓକେ, କାଣା କହିସନ୍ ଇଟ୍ସ ଓକେ। ତାପରେ ସେକେଣ୍ଡ ୱାର୍ଡ ମୁଇଁ ନେଇକିରି ଆସିଛେ ଟ୍ରାଏ ଏଗେନ୍। ଫାର୍ଷ୍ଟ ୱାର୍ଡ ହେଇଗଲା ଆମର ଇଟ୍ସ ଓକେ, ସେକେଣ୍ଡ ୱାର୍ଡ ମୁଇଁ ନେଇକିରି ଆସିଛେ ଟ୍ରାଏ ଏଗେନ୍। ଯେନ୍ତା ଛୁଆ ଖେଳୁଥିଲା କି କିଛି ବି ଗୋଟେ ହୋମୱାର୍କ କରୁଥିଲା ବେଲେ ଆମେ କାଁ କରୁସୁ ଆଉ ଥରେ କର, ଏପଟେ ଏଇଟା କି ଆଉଥରେ କର, ତ ଆଉଥରେ କର, କୋସିସ୍ କରକେ ଆମେ ଇଂଲିଶ ଥି କାଁ କହୁସୁଁ ଟ୍ରାଏ ଏଗେନ୍। କାଣା କହିସୁଁ ଯେ ଥର୍ଡ ୱାର୍ଡ଼ ହେଇଗଲା ଆକ୍ସ ମି, ମୋତେ ପଚରା କାଣା କରବାର୍ ଲାଗି ଚାହୁଁଛୁ କି କାଣା ଦରକାର ମୋତେ ପଚରା ବେଟା, ଯେନ୍ କହିସୁଁ ମୋତେ ପଚରା ବେଟା କାଣା କାଣା ଦରକାର ଅଛି ବେଟା ମୋତେ କହ, ମୋତେ ପଚରା ମୁଇଁ ମୋତେ ଦେବି। ତ ସେଟାକେ କହାଯାଇସି ଆକ୍ସ ମି। ତାପରେ କାଣା ଆସିଗଲା ଆମର ବାଡ଼ ବସିଛି କି କାଁ କରୁଛେ, ତ ଆମେ କାଁ କହୁସୁ ଉଠି ଯା ବେଟା, ଉଠି ଯା, ଗେଟ୍ ଅପ୍, ଉଠି ଯାଇକି ଆମେ କାଁ କହିସୁ ଗେଟ୍ ଅପ୍। ଯେନ୍ତା ଶୁଇଥିଲା ପରେ ଶୁଇଥିଲା ବେଲେ ଆମେ କାଁ କହିସୁ ଶୁଇକରି, ଯେ ଶୁଇ ପଡ଼ିଥିଲା ବେଲେ ସେଟାକେ କୁହାଯାଇସି ସେତେବେଳେ ଉଠାଲା କି କୁହାଯାଇସି ୱେକ୍ ଅପ୍। ଶୁଇଥିଲା ବେଲେ ଉଠାବାଟିକି କୁହାଯାଇସି ୱେକ୍ ଅପ୍, ଆଉ ଉଠି ସାରିଲା ପରେ ଉଠବାଟାକେ କୁହାଯାଇସି ଗେଟ୍ ଅପ୍। ତାପରେ ଆମେ ଆସିଗଲା ଡ୍ରିଙ୍କ ସମ୍ ୱାଟର, ସବୁବେଳେ ଆମେ ଛୁଆମାନେ କହୁସୁ ଏବେଟା ପାଣି ଟିକେ ପିଇ ଦେନ, ଏବେଟା ପାଣି ଟିକେ ପିଇ ଦେନ। ତ ସେ ପାଣି ଟିକେ ପିଇ ଦେଇକି କାଁ କହମା ଡ୍ରିଙ୍କ ସମ୍ ୱାଟର, କାଣା କହମା ଆମେ ଡ୍ରିଙ୍କ ସମ୍ ୱାଟର। ତାପରେ ଆସିଗଲା ଆମର ହ୍ୟାଭ୍ ୟୋର୍ ମିଲ୍, ତୋର ଖାନା ଖାଇଦେ ବେଟା, କାଣା କହମା ହ୍ୟାଭ୍ ୟୋର୍ ମିଲ୍, ତୋର ଖାନା ଖାଇଦେ। ତାପରେ କାଁ କହୁସୁ ଏ ବେଟା ମୋର ଭୁଲିଗଲା ମୋତେ ମାଫ୍ କରିଦେ, ମାଫ୍ କରିଦେ କି କାଁ କହମା ଫର୍ଗିଭ୍ ମି, କାଣା କହମା ଫର୍ଗିଭ୍ ମି, ମାଫ୍ କରିଦେ କି କାଁ କହମା ଫର୍ଗିଭ୍ ମି କହମା, କାଣା କହମା। ତ ତାପରେ ଆଉ ଗୋଟେ ସେଣ୍ଟେନ୍ସ ନେଇକିରି ଆସିଲି ଯେନ୍ଟାକି ଆଉ ଗୋଟେ ହେଇଗଲା, ଛୁଆମାନେ ଆମକେ ବହୁତ ହଇରାଣ କରସନ୍ ନା, ତ ଆମେ ବହୁତ କହୁସୁଁ ଆମକେ ହଇରାଣ ନି କର, ଆମକେ ହଇରାଣ ନି କର। ତ ସେଟା କାଁ ହେବା ଡୋଣ୍ଟ ଏନୟ ମି, କାଣା ଡୋଣ୍ଟ ଏନୟ ମି। ତାପରେ ଛୁଆମାନେ ବହୁତ ଦୌଡ଼ି ଦୌଡ଼ି ଯାଉଥିବେ, ବଦମାସି କରତେ ଯାଉଥିବେ, ତ ଆମେ କାଁ କହୁସୁ ବେଟା ଧ୍ୟାନସେ ଦେଖିକରି ଚାଲ, ଦେଖିକରି ଚାଲ, ଦେଖିକରି ଚାଲ, କାଁ କହମା ୱାକ୍ ସ୍ଲୋଲି, ଧୀରେ ଧୀରେ ଚାଲ, କାଁ କହମା ଆମେ ୱାକ୍ ସ୍ଲୋଲି, ଆଉ ଧ୍ୟାନସେ ଚାଲକେ କାଁ କହମା କେୟାରଫୁଲି, ୱାକ୍ କେୟାରଫୁଲି, କାଁ କହମା ୱାକ୍ କେୟାରଫୁଲି। ତ ସ୍ଲୋଲି ଗୋଟେ ହେଇଗଲା, ୱାକ୍ କେୟାରଫୁଲି ଗୋଟେ ହେଇଗଲା। ତ ଦୁହେଁ ୱାର୍ଡ଼କେ ଆପଣମାନେ ସାଙ୍ଗେ ୟୁଜ୍ କରିପାରିବେ। ତାପରେ ଯେ ଜିନିଷ ହେଲା ନା ସରସର ସରସର ଆମକେ କହୁଛନ୍, ତ କାଁ କହମା ଆମେ ଡୋଣ୍ଟ ଟେଲ୍ ମି, ଆମକେ ନିକ ବେଟା ମୋତେ ନିକ, ମୋତେ ନିକ କି ଇଂଲିଶ ଥି କାଁ କହମା ଡୋଣ୍ଟ ଟେଲ୍ ମି, ମୋତେ ନିକ କି କାଁ କହମା ଇଂଲିଶ ଥି ଡୋଣ୍ଟ ଟେଲ୍ ମି। ତାପରେ ଆମେ କହମା ମୁଇଁ ଝୁଟ ନି କହବାର, ମୁଇଁ ଝୁଟ ନି, ତୁଇ ଯେନ୍ଟା କହୁଛୁ ଯେନ୍ତାକି ସେ କହିବା ମମି ତୁମେ ଠଗୁଛ, କିଛି କଥା ଗୋଟେ କହିଲେ ତୁମେ ଠଗୁଛ, ତ ତୁମେ ଠଗୁଛ କି ଆମେ କାଁ କହମା ନି ନି ମୁଇଁ ନି ଠଗବାର, ମୁଇଁ ନି ଠଗବାର କି କାଁ କହମା ଆଇ ଆମ୍ ନଟ୍ ଟେଲିଙ୍ଗ ଲାଏ, କାଣା କହମା ଆଇ ଆମ୍ ନଟ୍ ଟେଲିଙ୍ଗ ଲାଏ। ତ ଏହିପରି ଭାବରେ ଦେଖୁନ୍ ଆଜି ହେଇଗଲା 15ଟା ସେଣ୍ଟେନ୍ସ। ତ ଏନ୍ତା ଭାବେ ମୁଇଁ ବହୁତ ସାରା ସେଣ୍ଟେନ୍ସ ମାନେ ଆପଣମାନଙ୍କ ଲାଗି ନୂଆ ନୂଆ ଭିଡ଼ିଓ ବନେଇକରି ନେଇକରି ଆସୁଥିବି, ଆଉ ଆପଣମାନଙ୍କୁ କେନ୍ ଟାଇପ୍ର ଭିଡ଼ିଓ ଦରକାର ତ କମେଣ୍ଟ ମାଧ୍ୟମରେ ଜଣାଅତ୍, ଆଉ ଭଲ ଲାଗୁଛେ ବୋଲେ ଲାଇକ୍ କରନ୍ତୁ, ଆଉ ଏଛେନ୍ ଯଦି କିଏ ଅଛନ୍ ଯେ କି ସବସ୍କ୍ରାଇବ୍ ନିଆ କରନ୍ତୁ, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରୁନ୍, ଆଉ ବହୁତ ସାରା ଭଲ ପାଇବାର ଦେଉ, ତାକି ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କ ଲାଗି ବନେଇକିନା ଆନ୍ବି, ଆଉ ଆପଣମାନେ ଆପଣମାନଙ୍କର ଛୁଆମାନଙ୍କେ ଶିଖେଇ ପାର୍ବେ। ତ ମୁଇଁ ଫେର୍ ସେ ନେଇକରି ଆଇବି 15ଟା ଭିଡ଼ିଓ, ତବ ତକ୍ ମୋର ଭିଡ଼ିଓକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ଆଉ ସବସ୍କ୍ରାଇବ୍ ନି କରିଗଲେ ବିଲକୁଲ ବି ନି ପାର୍ବେ, ସବସ୍କ୍ରାଇବ୍ କରବାର୍ ଲାଗି ସବସ୍କ୍ରାଇବ୍ କରୁନ୍, ଆଉ ବହୁତ ସାରା ଭଲ ପାଇବାର ଦେଉ।